ମଣିଷ ଜନ୍ମ ଲାଭ କରେ ଏବଂ ସେଇଦିନ ଠାରୁ ସେ ମୃତ୍ୟୁ ଆଡ଼କୁ ଅଗ୍ରସର ହୁଏ। ଯେତେବେଳେ ସେ ପରିଣତ ବୟସରେ ଉପସ୍ଥିତ ହୁଏ ସେତେବେଳେ ଦିନ ଗଣା ହୁଏ, ଡେଜ୍ ଆର୍ ନମ୍ବର। ଏବେ କଥା ହେଉଛି ଯେ କେବଳ ସିଏ ତାଙ୍କ ଜୀବନରେ ଯେଉଁ ସ୍ମୃତି ଛାଡ଼ି ଯାଇଛନ୍ତି ତାହା ହିଁ ଆମର ଆଲୋଚନାର ବିଷୟ। ମୁଁ ତାଙ୍କୁ କୁଳମଣି ସାର୍ ବୋଲି କହୁଥିଲି, ଯଦିଓ ମୁଁ ତାଙ୍କର ଛାତ୍ର ନଥିଲି। ମୁଁ ସତ୍ସଙ୍ଗକୁ ଆସେ, ବ୍ୟାଙ୍କକୁ ଯାଏ ପେନସନ୍ ପାଇବା ପାଇଁ। ଏହି ସମୟରେ ତାଙ୍କ ଘରକୁ ଅନେକ ସମୟରେ ପଶିଯାଏ ଏବଂ ଅତି ଶ୍ରଦ୍ଧାର ସହିତ ସ୍ନେହ ସହିତ ମୋତେ ସେ ଡାକନ୍ତି, ବସାନ୍ତି, ଚା ଜଳଖିଆ ଦିଅନ୍ତି। ତାଙ୍କର ସେ ଯେଉଁ ଶ୍ରଦ୍ଧା, ତାଙ୍କର ଯେଉଁ ସ୍ନେହ, ତାକୁ ମୁଁ କେବେ ଭୁଲି ପାରିବି ନାହିଁ। ତେଣୁ ମୋର ବହୁତ କାମ ଥିଲେ ମଧ୍ୟ ମୁଁ ଆଜି ଏ ସଭାରେ ଉପସ୍ଥିତ ହେଇଛି। ସେ ମୋତେ ଘଣ୍ଟା ଘଣ୍ଟା ଧରି ପାଖରେ ବସାନ୍ତି, ଆଲୋଚନା କରନ୍ତି। ଯେତେବେଳେ ଟିକେ ଉଠେ, ଶଶାଙ୍କ ବସିଯା ବସିଯା। କିନ୍ତୁ ଏଇ 8-10 ଦିନ 15-20 ଦିନ ତଳେ ଥରେ ମୁଁ ତାଙ୍କ ଘରକୁ ଆସିଥିଲି। ସାର୍ ଡାକିଲି, କିଏ? ମୁଁ କହିଲି ମୁଁ ଶଶାଙ୍କ ଦେଉଳପଡ଼ା। ସିଏ ଆଉ କିଛି ଉତ୍ତର ଦେଲେନି, କିଛି କହିପାରିଲେନି। ତାଙ୍କ ଘରୁ ଶୁଣିଲି ଯେ ସେ 2 ମାସ ହେଲା ଏମିତି ବେଡ୍ ରିଡନ୍ ହେଇକି ଅଛନ୍ତି। ତେଣୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ପୁଣି ଘରକୁ ଫେରିଗଲି ଦୁଃଖ ମନରେ। ସେ ଜଣେ ଏମିତି ବ୍ୟକ୍ତି ଥିଲେ, ତାଙ୍କ ପାଖରେ ବସିଲେ ବିଭିନ୍ନ ଆଲୋଚନା ହୁଏ। ଆଉ ସେ ତାଙ୍କର ଯେଉଁ ପ୍ରତିଭା, ସେ ଜଣେ ସଙ୍ଗୀତଜ୍ଞ ଥିଲେ, ସେ ଜଣେ ବେହେଲା ବାଦକ ଥିଲେ, ସେ ଜଣେ ଟେବଲିଷ୍ଟ ଥିଲେ। ଏହିସବୁ ବିଷୟରେ ସେ ବହୁତ ଆଲୋଚନା କରୁଥିଲେ। ତାପରେ ତାଙ୍କର ଜଣେ ତାଙ୍କର ଯେଉଁ ସର୍ଭିସ୍ ବହି ଠିକ୍ ହେଇନଥିଲା, ବହୁ କାଳ ଧରି ସେ ପେନସନ୍ ପାଉନଥିଲେ। ମୁଁ ସବୁବେଳେ ସେଇଥିପାଇଁ ତାଙ୍କୁ ଅନୁରୋଧ କରିଥିଲି, ସାର୍ ଆପଣ ଆକୁ ଠିକ୍ କରିଦିଅନ୍ତୁ। ସେ ମୋତେ ସର୍ଭିସ୍ ବହି ଦେଖେଇଥିଲେ। ମୁଁ ସର୍ଭିସ୍ ବହି ପେଜ୍ ବାଇ ପେଜ୍ ପଢ଼ିଥିଲି ଏବଂ ତାଙ୍କୁ ପରାମର୍ଶ ଦେଇଥିଲି, ଆକୁ ଶୀଘ୍ର ଠିକ୍ କରନ୍ତୁ। ସେ ଜଣେ ରିଟାୟାର୍ଡ ଏସ୍ଆଇଙ୍କୁ ଧରି ବିଡିଓଙ୍କୁ ସହାୟତାରେ ସେ ସବୁ ଠିକ୍ ଠାକ୍ କରିଥିଲେ ଏବଂ ପେନସନ୍ ମଧ୍ୟ ପାଇଥିଲେ। ସେ ଆମର ସତ୍ସଙ୍ଗୀ ଥିଲେ। ସେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଥିଲେ। ତାଙ୍କ ଜୀବନରେ ତାହା ଥିଲା ମହାନ ଆଚିଭମେଣ୍ଟ। ସେ ଅତି ଶ୍ରଦ୍ଧାର ସହିତ ସତ୍ସଙ୍ଗ କାର୍ଯ୍ୟରେ ଯୋଗ ଦେଉଥିଲେ। ସେ ସତ୍ସଙ୍ଗ ଅନେକ ଥର ମଧ୍ୟ ଦେଇଛନ୍ତି। ସତ୍ସଙ୍ଗ ବିଷୟରେ ସେ ଉତ୍ତମ ଭାବରେ ଆଲୋଚନା କରନ୍ତି। ତେଣୁ ସେ ତାଙ୍କର ଯେଉଁ ବ୍ୟକ୍ତିଗତ ଜୀବନ ସୁନ୍ଦର ଥିଲା। ଯାହା କହୁଥିଲେ ନିରାକାର ସାର୍ ଯେ ବାପକୁ ସେ ଦୃଢ଼ ମନା ଥିଲେ। ତାଙ୍କର ଏତେ ଅସୁବିଧା ଥିଲା, ପେନସନ୍ ପାଉନଥିଲେ, ସର୍ଭିସ୍ ବହି ଠିକ୍ ନଥିଲା, କିନ୍ତୁ ମୁଁ ତାଙ୍କୁ କେବେ ହେଲେ ବିବ୍ରତ ହେବାର ଦେଖିନି, ବିଚଳିତ ହେବାର ଦେଖିନି। ସେ ସ୍ଥିର ଥିଲେ, ଦୃଢ଼ ଥିଲେ ଶେଷ ପର୍ଯ୍ୟନ୍ତ। ତେଣୁ ଆଉ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ଏଇ ଗାଁର ବ୍ୟକ୍ତିବିଶେଷ, ଏଇ ପାଖ ଗାଁର ବ୍ୟକ୍ତିବିଶେଷ ତାଙ୍କର ବିଷୟରେ ବିଶେଷ ଭାବରେ ଆଲୋଚନା କରିସାରିଲେଣି। ମୁଁ ଆଉ ବିଶେଷ କି ଆଲୋଚନାକୁ ଆଗେଇ ନେବାକୁ ଚାହୁଁନାହିଁ। ପରିଶେଷରେ ଏତିକି କେବଳ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କ ପଦପଙ୍କଜ ତଳେ ନିବେଦନ କରିବି, ତାଙ୍କର ଆତ୍ମା ଚିର ଶାନ୍ତି ଲାଭ କରୁ, ତାଙ୍କର ସଦ୍ଗତି ହେଉ। ଯାଉ ଶଶାଙ୍କ ଭାଇ ଯେତିକି ସାଙ୍ଗ ସ୍ୱର୍ଗତ କୁଳମଣି ଦାସଙ୍କ ସହିତ ମିଶିଛନ୍ତି, ଅନୁମତି ସଂଗ୍ରହ କରୁଛନ୍ତି, ଯାହାକି ଆଜି ଏ ଶୋକସଭାରେ ସେ ବକ୍ତବ୍ୟ ରଖିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ପରବର୍ତ୍ତୀ ତାଙ୍କର ସାନ ଭାଇ ନରହରି ଦାସଙ୍କୁ ଅନୁରୋଧ କରିବି ବକ୍ତବ୍ୟ ରଖିବା ପାଇଁ। सम्मानित सभापति महोदय,
उपस्थित थिबा समस्त सम्माननीय उपस्थित कर्मचारीवृंद এই স্মৃতি দিবস অবসরে তাৎপর্য সম্বন্ধে